Bijay IQ, Gapa! ନଭେମ୍ବର ମାସ ପାଞ୍ଚ ତାରିଖ 1960 ମସିହା କଥା। ପ୍ରବଳ ଥଣ୍ଡାରେ ସକାଳୁ ସକାଳୁ କାର୍ତ୍ତିକପଡ଼ା ଗାଁରେ ଆଦିତ୍ୟ କୁମାରଙ୍କ ଘରେ ଝିଅଟିଏ ଜନ୍ମ ନେଲା। ନୂଆ ଶିଶୁର କୁଆଁ କୁଆଁ କାନ୍ଦ ଶୁଣି ଘରେ ଖୁସିର ଲହରୀ ଖେଳିଗଲା। ହେଲେ ବାପା ଆଦିତ୍ୟ କୁମାର ଅଳପ ଖୁସି ଲାଗୁଥିଲେ। ତାର କାରଣ ଥିଲା, ସେ ଜଣେ ଗରିବ ଫେରିବାଲା, ଅଳପ ରୋଜଗାର ତାଙ୍କର। ଏତେ କମ୍ ରୋଜଗାରରେ ଝିଅଟିକୁ ବଡ଼ କରି ବିବାହ ଦେବା କେତେ ଯେ କଷ୍ଟ, ତାହା ଏକ ଗରିବ ଲୋକ ହିଁ ଜାଣେ। ଝିଅଟି ଟିକେ ବଡ଼ ହୋଇ ଠୁକୁ ଠୁକୁ ଚାଲିବା ଆରମ୍ଭ କଲା। ଭଗବାନ ସତରେ ଭାରି ନିଷ୍ଠୁର। ଏତେ ଛୋଟ ବୟସରେ ତାର ବାପା ଓ ମା ପଛକୁ ପଛ ଆରପାରେକୁ ଚାଲିଗଲେ। ଏକା କୁନି ଝିଅଟି ଅଭାବ ଅନାଟନରେ ଧୀରେ ଧୀରେ ବଡ଼ ହୋଇ କିଶୋରୀରୁ ଯୁବତୀ ହେଲା। ତେବେ କିଛି ଭଲ ଲୋକ ଏହି ବଢ଼ିଲା ଝିଅକୁ ସେହି ଗାଁର ବାବୁଲ ମାଣ୍ଡାଲଙ୍କ ସହିତ ବିବାହ କରାଇଦେଲେ। ବାହାଘରର ଗୋଟେ ବର୍ଷ ପରେ ତାଙ୍କର ଝିଅଟିଏ ଜନ୍ମ ନେଲା ଓ ତା ପରବର୍ଷ ବାବୁଲ ମାଣ୍ଡାଲ ମଧ୍ୟ ଆରପାରେକୁ ଚାଲିଗଲେ। ଏବେ ବିଧବା ବୋହୂଟି କୁନି ସନ୍ତାନକୁ ନେଇ ଏହି ସମାଜରେ ଚଳିବା କେତେ ଯେ କଷ୍ଟ, ସେ ହିଁ ଏକା ଜାଣେ। ସବୁ ଆଶ୍ରା ହରାଇ ପେଟର ଭୋକ ସହି ନ ପାରି ପରଦୁଆରେ କାମ ଆରମ୍ଭ କଲା। ସେଥିରେ ବାକୁ ଅଣ୍ଟିବ। ଦିନେ ସାହସ କରି ନିଜ ଗାଁ ଛାଡ଼ି କ୍ରିଷ୍ଣାନଗର ରାଣଘାଟ ରେଲୱେ ଷ୍ଟେସନରେ ପହଞ୍ଚିଲା। ଆଉ ପେଟ ପୋଷିବାକୁ ଗୀତ ଗାଇବା ଆରମ୍ଭ କଲା। ଯିବା ଆସିବା ଯାତ୍ରୀମାନେ ତା ଗୀତ ଶୁଣି କିଛି କିଛି ଦାନ ମଧ୍ୟ କରୁଥିଲେ। ଏବେ ତାର ବୟସ 58 ବର୍ଷ, କହିବାକୁ ଗଲେ ବୁଢ଼ୀ ମଣିଷଟେ। ଏବେ ଆସି ରେଳ ଷ୍ଟେସନରେ ଗୀତ ଗାଉଛି ପେଟ ପୋଷିବା ପାଇଁ। ଦିନେ ତାର ଭାଗ୍ୟର ଉଦୟ ହେଲା। ଜଣେ ବ୍ୟକ୍ତି ତାର ସୁମଧୁର କଣ୍ଠରେ ପ୍ରଭାବିତ ହୋଇ ସେଇଠି ଅଟକି ଗଲେ। ନିଜ ମୋବାଇଲରେ ଭଏସ୍କୁ ରେକର୍ଡିଂ କଲେ ଆଉ ଇଣ୍ଟରନେଟ୍ରେ ଅପଲୋଡ଼ କରିଦେଲେ। ରାତାରାତି ତାହା ଲୋକଙ୍କ ମନକୁ ଛୁଇଁଲା ଓ ବ୍ୟାପିଗଲା। କଥାରେ ଅଛି, ଭଗବାନ ଦେବେ ତ ଛପର ଫାଡ଼ିଦେବେ। ତା କଣ୍ଠର ସୁମଧୁର ସ୍ୱର ଶୁଣିବା ପାଇଁ ଭାରତର ପ୍ରସିଦ୍ଧ ରିଏଲିଟି ଶୋ ସୁପରଷ୍ଟାର ସିଙ୍ଗର ଶୋକୁ ଗାଇବାକୁ ନିମନ୍ତ୍ରଣ ମଧ୍ୟ ମିଳିଲା। ଏହି ଗରିବ ବୃଦ୍ଧା ମହିଳା ନିମନ୍ତ୍ରଣ ପାଇ ସୁପରଷ୍ଟାର ସିଙ୍ଗର ଶୋରେ ମଧ୍ୟ ପହଞ୍ଚିଗଲେ। ତାଙ୍କର ଯାଦୁକାରୀ ସ୍ୱର ସମସ୍ତଙ୍କ ମନକୁ ମଧ୍ୟ ଛୁଇଁଲା। ପରେ ପରେ ନୂଆ ନୂଆ ସିନେମାରେ ଗୀତ ଗାଇବା ପାଇଁ ସୁଯୋଗ ମଧ୍ୟ ମିଳିଲା, ରୋଜଗାର ମଧ୍ୟ ମିଳିଲା, ସୁନାମ ଓ ସଫଳତା ମଧ୍ୟ ମିଳିଲା। କହିଲ ଦେଖି, ସେ କିଏ, ମୁଁ କାହା ବିଷୟରେ କହୁଛି? ସେ ହେଉଛନ୍ତି ଆମର ପ୍ରିୟ ରାନୁ ମଣ୍ଡାଲ। ଏ ଫଟୋ ଦେଖନ୍ତୁ, ଇଏ ହେଉଛନ୍ତି ରାନୁ ମଣ୍ଡାଲ। ଦେଖିଲ ତ ପିଲେ, ଭାଗ୍ୟ ନୁହେଁ, ସେ କେମିତି ନିଜର ଦକ୍ଷତା ବଳରେ ଏକ ସାଧାରଣ ଜୀବନରୁ ବଲିଉଡ଼ର ଷ୍ଟାର ହୋଇପାରିଲେ। ତେଣୁ ଆମକୁ ଆମର ଦକ୍ଷତାର ବିକାଶ କରିବା ଉଚିତ। ଗପଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଗଡ୍ ବ୍ଲେସ୍ ୟୁ ଅଲ୍। ବିଜୟ ଆଇକ୍ୟୁ ନୂଆ ଭିଡ଼ିଓ ଦେଖିବା ପାଇଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।